ମୁଁ ନିର୍ମଳ ଭାଇ ତୁମମାନଙ୍କୁ ପ୍ରଥମ ଶ୍ରେଣୀର ଗଣିତ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଚିତ୍ର ମାଧ୍ୟମରେ ସଂଖ୍ୟା ଗଣିବା, ଯେଉଁଟାକି ଜାଣିପାରିବା କେଉଁ ସଂଖ୍ୟାର ପରିଚୟ। ଚାଲ ଦେଖିବା। ଦେଖ ଏ ଯେ ତୋଟି କିଛି ପିଲାଟି କେତୋଟି ଚିତ୍ର ଅଛି, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଏଇଟା ମଧ୍ୟ ଆଠଟି ଅଛି। ସେହିପରି ତାରାର କେତୋଟି ଅଛି ଦେଖିବା ଚିତ୍ର, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଏହା ମଧ୍ୟ ଆଠଟି ଅଛି। ତେଣୁ ସୂର୍ଯ୍ୟର କେତୋଟି ଚିତ୍ର ଅଛି ଦେଖିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ସୂର୍ଯ୍ୟର ଚିତ୍ର ମଧ୍ୟ ଆଠଟି ଅଛି। ଦେଖ ତଳ ଚିତ୍ରରେ ଦେଖ ଜହ୍ନମାମାର ଚିତ୍ର ଅଛି। ଜହ୍ନମାମା ଯେମିତିକି ଆମ ଅମାବାସ୍ୟା ପରେ ପୂର୍ଣ୍ଣିମା ଆଡ଼କୁ ଗତି କରିଥାଏ, ସେହି ସମୟରେ ସେ କ'ଣ ଅଧା ଅଧା ହେଇକି ପୂର୍ଣ୍ଣ ହେଇକି ରହିଥାଏ ନାଇକି, ତ ଜହ୍ନମାମାର ଚିତ୍ର ଆମେ ଦେଖିବା, ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ, ଜହ୍ନମାମାର ଚିତ୍ର ମଧ୍ୟ ଆଠଟି ଅଛି। ଆମେ ଏବେ କେଉଁ ସଂଖ୍ୟା ବିଷୟରେ ଜାଣିଲେ, ଆଠ ସଂଖ୍ୟା ବିଷୟରେ ଆମେ ଜାଣିଲେ, ଏହା ହେଉଛି ଆଠର ପରିଚୟ। ଠିକ୍ ଅଛି, ମୁଁ ରହୁଛି, ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ସଂଖ୍ୟାଟି ଦେଖିବା। ଧନ୍ୟବାଦ।